ନମସ୍କାର, ହର ହର ମହାଦେବ। ଆଜି ପବିତ୍ର ଜାଗରରେ ସମସ୍ତଙ୍କୁ ଶୁଭେଚ୍ଛା। ଏବେ ତ ମୁଁ ଗାଧୋଇ ପକେଇ ପୁରା ରେଡ଼ି ହେଇଯାଇଛି। ଯାଉଛି ଏବେ ଠାକୁରଙ୍କୁ ଟିକେ ପୂଜା କରିବି। ତାପରେ ଦେଖନ୍ତୁ ଦିନ ସାରା ମୁଁ କ'ଣ କ'ଣ କରୁଛି। ତାପରେ ମୁଁ ଠାକୁର ଘରକୁ ଆସିଥିଲି ପୂଜା କରିବା ପାଇଁ। ଏଇଠି ମହାଦେବଙ୍କ ପାଖରେ ଦୀପ ଗୋଟିଏ ଅର୍ପଣ କରିକି ପ୍ରଣାମ କରିଦେଇଥିଲି। ତାପରେ ମୁଁ ତୁଳସୀ ଗଛ ପାଖରେ ଯାଇକି ପୂଜା କରିବା ଭିତରେ ତାନି ଆଉ ମା ବାହାରିଥିଲେ ମନ୍ଦିର ଯିବା ପାଇଁ, କାହିଁକିନା ମା ଆଜି ନିର୍ଜଳା ଉପବାସ ରଖନ୍ତି। ଆଉ ତାଙ୍କୁ ମନ୍ଦିର ପାଇଁ ବାହାର କରିସାରିଲା ପରେ ମୁଁ ଆସିଥିଲି ହାରି ରୋଷେଇ କରିବା ପାଇଁ। ଆଉ ସେମାନେ ମନ୍ଦିର ଯାଇକି ପହଞ୍ଚିଲା ବେଳକୁ ସେଇଠି ଆଜି ଥିଲା କଳସୀ ଯାତ୍ରା, ଯେଉଁଠିକି ଆଜି ବହୁତ ହି ଗହଳି ଥିଲା। ଆଉ ସେମାନେ ବହୁତ ଲମ୍ବା ଲାଇନରେ ଠିଆ ହେଇକି ମହାଦେବଙ୍କୁ ଦର୍ଶନ କରିକି ଆସିଛନ୍ତି। ଦେଖନ୍ତୁ, ମନ୍ଦିରକୁ କେତେ ସୁନ୍ଦର ଭାବେ ସଜାଯାଇଛି। ଆଉ ସେମାନେ ଆସିବା ଭିତରେ ମୁଁ ଲଞ୍ଚ ବନେଇ ସାରିଥିଲି। ତାନି ଆସିଲା ପରେ ମୁଁ ଆଜି ତାକୁ ବାଢ଼ିକି ଦେଇ ଦେଇଥିଲି। ଆଜି ରୋଷେଇରେ ହେଇଥିଲା ଅରୁଆ, ଡାଲମା, ବାଇଗଣ ଭଜା ଆଉ ଦହି। ସମସ୍ତଙ୍କୁ ଦେଇ ସାରିଲା ପରେ ମୁଁ ମୋ ପାଇଁ ବି ବାଢ଼ିକି ନେଇଯାଇଥିଲି ଖାଇବା ପାଇଁ। ଖାଇସାରିକି ଆମେ ଟିକେ ଶୋଇପଡ଼ିଥିଲୁ। ଶୋଇକି ଉଠିଲା ପରେ ଆଜି ତାନିର ଡ୍ୟାନ୍ସ କ୍ଲାସ୍ ଥିଲା ଆଉ ଆମେ ସମସ୍ତେ ଡ୍ୟାନ୍ସ କ୍ଲାସ୍କୁ ଯାଇଥିଲୁ ଭାରି। ଆଉ ଯେଉଁମାନେ ସମସ୍ତେ ମୋ ଭିଡ଼ିଓ ଦେଖୁଛନ୍ତି, ନିହାତି କମେଣ୍ଟ କରିବେ ଆପଣମାନେ ଜାଗର କରୁଛନ୍ତି କି କରୁନାହାନ୍ତି। ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଲାଇକ୍ କରିବେ।